ଆଜ୍ଞା ମର୍ଣ୍ଣିଂ ମର୍ଣ୍ଣିଂ। ଆଉ ଭଲ ଆଉ ରାଜୁ କଣ ଖବର କଣ? ଆଉ ମିକ୍ସଚର ଗୋଟେ ଦିଅ। ମିକ୍ସଚର କି କଣ ବାଛି ଦେ କଣ ଦେବି? ଏଇଟା କେତେ ଟଙ୍କା ଭାଇନା? 60 ଟଙ୍କା। 60 କି? ହଁ ହଁ ଫୋନ ପେ କରିଦଉଛି। କରିଦଉଛି ସ୍କାନଲେସ୍ କରିଦେ। ଆଉ କୁଆଡେ ବାହାରିଲୁ ଏଟା? ଏ କୁଣିଆ ଯାଉଛି ଭାଇନା ଗୋଟେ ଘରକୁ। ଆଉ ଭଲ ସବୁ? ହଁ अरे फोन पे काम दौनी है ना सर्वर प्रॉब्लम ଅଛି। कौन है ये लोग? कहां से आते हैं? ଏଇଠି ଦେଖୁନ ଯାଉନି କଣ ଗୋଟେ ନେଟୱାର୍କ ପ୍ରୋବ୍ଲେମ ନା କଣ କି? ସକାଳୁ ହଉ ପରେ ଦେଇଦେବି ହେଲେ। ଏଇଠି ରହୁଛୁ ପରା? ହଁ ହଁ ହଉ ଠିକ ଅଛି ପରେ ଦେଇଦେବି। ହଁ ହଉ ମନେ ପକେଇଦବ ହଁ ହଁ କି ବାଦ ହେଲା ସକାଳୁ ସକାଳୁ ଧୂପ ଲଗେଇଲା ବାକି ଆରମ୍ଭ ହେଲା। ଆଉ ସକାଳୁ କାମ ଦେଖିଥିଲି କି ମୁଁ ଜାଣିନି। ହଉ ଠିକ ଅଛି ଧୂପ ଲଗା ଯାଇକି। ଆଉ ଭାଇନା ହଁ କୁହ କଣ ଗୋଟେ ଦେଲ? ଆଉ କଣ କୁହ? ପେନ୍ ଗୋଟେ ଦେଲ ଭଲଟା। ପେନ୍ କଣ ଧୂପକାଠି ଲଉଛ ନା କଣ? ହଁ ଧୂପ ଲଗଉଛ ସକାଳୁ ସକାଳୁ ତ ଟିକେ ଧୂପ ଲଗଉଛି। କଣ ନବା ଦେଖ ଏ ରେଟ୍ ଟା କେତେ କି? ସେଇ 5 ଭାଇନା। 5 ଟଙ୍କା ନେଇଯିବ ପେନ୍। ହାଟରେ ତ 2 ଟଙ୍କାରେ ମିଳୁଛି ପେନ୍। କମ୍ପାନୀ ଯାଅ 2 ଟଙ୍କା ମିଳିବ, ଟଙ୍କାରେ ଫ୍ରି ମିଳିବ। ଆରେ କମ୍ପାନୀ ମୁଁ ଯାଇଥିଲି କାହିଁକି କହିଥାନ୍ତି। 2 ଟଙ୍କା ଜିନିଷ ନାଇଁ ବୋଲି ତମେ 4 ଟଙ୍କା ନେବ। 5 ଟଙ୍କା ଗୋଟେ ପେନ୍। ଦେଖୁଛ ସବୁ ଜିନିଷ ରେଟ୍ ବଢିଲାଣି। ମଦ 200 ଟଙ୍କା ହେଲାଣି। ସେଇଟା ସତ କଥା ଯେ ହଁ ଠିକ ଅଛି। ଆଉ କଣ ନବା? କେତେ ନେବ ଗୋଟେ ନେବ କି? ଗୋଟେ ହେଇଯିବ। ଏଇ 500 ଟଙ୍କା ନୋଟ ଟେ ଅଛି ଭାଇ। पैसा ही पैसा होगा। ସକାଳ ବଣି ପଣି ଚିଲ୍ଲର ନାହିଁ। ଖାଲି ଏଇଟା କଣ ପିଲାମାନେ ଖେଳିବାଟା ନା କଣ? ହଁ ଭାଇନା A to Z ପର୍ଯ୍ୟନ୍ତ ଅଛି। କେତେ ଟଙ୍କା ଅଛି ଏଇଟା? ଏଇଟା ଭାଇନା ମୁଁ 80 ଟଙ୍କା ବିକୁଛି ତ ମୁଁ 50 ଟଙ୍କା ଦେଇଦେବି ଦେଖ। ତମେ ଏବେ ଚିହ୍ନା ଯଦି ପଡୁଛ ମୋର। 50 ଟଙ୍କା ଏଇଟା ହଁ ଯଦି ମୁଁ 3 ବର୍ଷ ପରେ ବାହା ହେବି ସେଇ ଟାଇମରେ ତ ଏଇଟା ମାନେ 150 200 ହେଇଯାଇଛି। कौन है ये लोग? कहां से आते हैं? ହଁ 3 ଗୁଣା 4 ଗୁଣା ନିଶ୍ଚୟ। ଆଜିକାଲି ବହୁତ ରେଟ୍ ବଢି ଯାଉଛି ହଁ ନାଇଁ? ଭାଇନା। 40 ଟଙ୍କା ଗୋଟେ ନେଇକି ରଖି ଦେଇଥିବ ଗୋଡରେ ଭିତରେ লাই ଦେଇଥିବ। 40 ହବନି ତମେ ଗୋଟେ କାମ କର ତମ ମନେ 45 ଦେନି 45 ଏଇଟା 5 କି 50 ଟଙ୍କା। ଠିକ ଅଛି ଭାଇ ପଇସା ତ ଅଛି ଯେ ମୁଁ ଫୋନ ପେ କରିଦେବି। आपके साथ। ଧୂପ ଲଗେଇବା ପଇସା ଅଛି କି ନାଇଁ? ଲଗେଇବା ନା ଆସିଲି ତ ଆକାଉଣ୍ଟରେ ପଇସା ନାହିଁ ମୋର କଣ କରିବା? କଲ ଭାଇନା ଫୋନ ପେ ନାଇଁ ନାଇଁ କରୁଛି ଭାଇ ଫୋନ ପେ କରୁଛି ଟିକେ। ପୂଜା କରି ଆସିଥିବ ଭାଇନା ହଉ ସକାଳୁ। ମୁଁ କଣ ଗଲେ କହୁଥିଲି ସେଇଟା ମୁଁ ଗଲେ ଲୋକ ସବୁ ଦେଖିକି ମତେ ହସି ଦେବେ। କଣ ମୁଁ ପାଇଁ? ଏ ଭାଇ ଏଇଟା ପିଲାମାନେ ଖେଳିବାଟା ଆମ ଘରେ ବି ପଚାରିବେ। ମୁଁ କଣ କରିବି ମୋର ଗୋଟେ ଛୋଟ ମାନେ ସାଙ୍ଗ ଗୋଟେ ଅଛି ସାଙ୍ଗର ସାଙ୍ଗ ଛୋଟ ସାଙ୍ଗ ଆହୁରି ଛୋଟ ସାଙ୍ଗର ସାଙ୍ଗ ମାନେ ଏଡିକିଟା ସେ ସାଙ୍ଗକୁ ମୁଁ ପଠେଇବି ତମେ କଣ କରିବ ସେ କିଣିଲା ଗୁଡା ତାକୁ ଦେଇଦବ ସିଏ ଆଣିକି ମତେ ଦେଲେ ମୁଁ ଘରେ ରଖିଦେଇଥିବି। ଠିକ ଅଛି କୁହ। ଗୋଟେ ସେକେଣ୍ଡ କରୁଛି ଭାଇ। କେତେ କହିଲା? 50 ଟଙ୍କା। ସେଟା 45 ସେଟା 5 ପେନ୍। ଆଉ କଣ ମୁଲାମୁଲି କିଛି ନାହିଁ କି? ମୁଁ କାଟିଲି ପରା 80 ବିକୁଥିଲି ତମକୁ 45 କହିଲି। ଠିକ ଅଛି 60 80 ବିକୁଛେ ସେଇଟା ଲୋକ ଦେଖି ଟିକେ ତମେ ଆମର ଡେଲି କଷ୍ଟମର। 50 ଟଙ୍କା ଆପଣଙ୍କର ହେଲା ଭାଇନା 50 ଟଙ୍କାଟେ ଯିବ। ନାଇଁ ତ ଆଉ କଣ ବେପାର ବାଡି କେମିତି ଚାଲିଛି? ଦେଖୁଛ ଆଜିକାଲି ପରିସ୍ଥିତି ଟିକେ ଡାଉନ ଗା ଭାଇ କଣ ନେଟୱାର୍କ କଣ ଇଏ ଅଛି ବୋଧେ କାଇଁ ଦେଖିଲ ଦେଖୁଛି ଚାଲୁନି। ହଁ ଭାଇନା ଆଉ କଣ କରିବା? ନମ୍ବର ଦଉଛି ନମ୍ବର କରିଦିଅ। ହଁ ନମ୍ବର ଦିଅ ମୁଁ କେତେବେଳେ ଛାଡିଦେବି। ନମ୍ବର କହୁଛି କରିଦିଅ। ହଁ ନମ୍ବର ଟା କୁହ ଯେ ମୋ ପାଖରେ ଏତେ ଟାଇମ ନାହିଁ ଭାଇ। ନମ୍ବର କହୁଛି ଦେଖ ନମ୍ବର ବେଗି ବେଗି କୁହ ଟିକେ। 9078 ହଁ ହଁ ହେଲା 9969 9969। ଠିକ ଅଛି ମୁଁ ମୋବାଇଲରେ ମାରିନି ବର୍ତ୍ତମାନ ଖାତାରେ ମୋର ଖାତା ବଲଛି ବୁରି ମୋର ହାତରେ ଲେଖି ଦେଇଛି। 9969 ଠିକ ଅଛି ମୁଁ ଘରକୁ ଗଲା ପରେ ତମକୁ ଠିକ ଅଛି ହ୍ୱାଟ୍ସଆପ ବୁରି ମୁଁ ତମକୁ କଣ ସେଇଟା କହିଲି ଫୋନ ପେ ଟା କରିଦେବି। ଭୁଲିବନି ନା 50 ଟଙ୍କା ହଁ ଠିକ ଅଛି। କଣ ଧୂପକାଠି ମତେ କାମ ଦେଲା ନା କିଛି ଯାଉଛି ସେ ସାମ୍ବାନ ଲଗେଇଦେବି ଓମ ଭୁର ବସା ଟିକେ କରିଦବା ଟିକେ ରହିଲା ଲଗେଇଦବା ଟିକେ ମାଚିସ୍ ଟା ରହିଲା। ଗୋଟେ ସ୍ପ୍ରାଇଟ୍ ଦରକାର ଥିଲା। କଣ ପାଟି ପାଟି ଚାଲିଛି ନା କି ସେମିତି ଗୋଟେ ଆଉ ନୂଆ ବର୍ଷ ବୋଲିକି ଆଉ ଦେଖ କୋଉଟା କାଢ କାଢୁଛ ତମ ସବୁଗୁଡା ହଁ ଫୋନ ପେ କରିଦେନା। ହଁ କରିଦିଅ 20 ଟଙ୍କା
କୋଡ଼ିଏ ଟଙ୍କା ଚାର୍ଜ ନାଇଁ ରେ କରିଦେଲେ ହବ ନା? ନାଇଁ ନାଇଁ ଚାର୍ଜ ବସେଇବା। ये फंस गया सीएम। ନାଇଁ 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 ହବ ନାଇଁ ପିନ୍ ଚେଞ୍ଜ ଅଛି। ମୋର ସି ଟାଇପ ନାହିଁ ମୋର ଡି ଟାଇପ। ହଉ କରିଦିଅ କରିଦେବି ନା ଭାଇନା ଦେଖ ଭୁଲିବ ନାହିଁ କରିଦେଇ ଦେବି ନା। କଣ ସକାଳୁ ସମସ୍ତେ ବାକି ମୁଁ ଆର ବାକି ରଖିଛି ମୁଁ ତ ବାକି ରଖୁଛି ବାକି ରଖିଛି। ନାଇଁ ନାଇଁ ଦେଇ ଦଉଛି କରିବି ସକାଳ ସକାଳ ସେ ହେଇଗଲା ଫୋନ ପେ ହେଇଗଲା ଭାଇନା କୁହ ଭାଇନା ଆଉ କଣ ସାମାନ ଅଛି ବାବୁ? ଦେଖ ଭାଇନା କଣ ଅଛି ଦେଖ ନବ ଫୋନ କୁହ। ସେ ନଡ଼ିଆ ତେଲ କେତେ ବାବୁ? କୋଡା ନଡ଼ିଆ ତେଲ ସେଟା କି ସେଟା ଏଇଟା ତ ହଁ କୋଡା ସାଣ୍ଡା ନା ବଟା ଦେବି? ସାଣ୍ଟା ଗୋଟେ ବଟା ଗୋଟେ ଦିଅ ବାବୁ। ହଁ ଆଉ ସେ ଫେରନ ଲବଲି ଗୋଟେ ଦିଅ ବାବୁ। କଣ ଭାଉଜ ପଠେଇଲା କଣ ଆଜି? ହଁ ଆଜି ଭାଉଜ କା ତମର ଆଜି ଭାଉଜ ପଠେଇଛନ୍ତି। ଆଉ ଭାଇନା ଆଉ କଣ ଲଗେଇବା କଣ ଅଛି ବାବୁ? ଥଣ୍ଡା ପାଇଁ କଣ ଅଛି ବାବୁ? କାହାକୁ ଥଣ୍ଡା ଭାଇନା ଭାଉଜ ଦବ ନା କିଛି? ନାଇଁ ଫାଟି ଯାଉଛି ନାଇଁ କି ଆଜି? କଣ ଫାଟୁଛି? कैसी अपमानजनक बातें कर रहा है लड़का, ये अश्लील है ये लोंडा। ଓଠ ଯାକ ଥଣ୍ଡା ପାଇଁ ଫାଟି ଯାଉଛି। ଆଉ କଣ ଭାବିଦେଲି ଭାଇନା ଅଠ ଫାଟେ କିଛି ନାହିଁ ସରିଯାଇଛି ଗ୍ରୀସିଂ ସରିଯାଇଛି ଭାଇନା। ଓ ଗ୍ଲେସିଂ ସରିଯାଇଛି କି? ଏଇଟା ନେଇଯାଅ ଲିବମ ନେଇଯାଅ। ହଉ ହେଲେ କେତେ ହେଲା ବାବୁ ଦେଖିଲ? 155 ହେଲା ଭାଇନା। 195 କି? ହଉ ଲେଖୁଛି। ଜୋରେ ପେ କରିଦଉଛୁ ନା? ହଁ କରିଦିଅ ହେ ଦୁରେ ମହାପୁରୁ ପଇସା ଆଜି ନାହିଁ ପଇସା କାଲିକି ଦେଲେ ହବ ବାବୁ? ନାଇଁ ଫୋନ କରିଦିଅ। ଫୋନ ପେ କି? ଫୋନ ରେ ହେଲେ ପଇସା ପଠେଇଲେ ହଉଛି କି? ହଉଛି। ସେଦରେ ମହାପୁରୁ ମୁଇଁ ରାତିରେ ମୋର ମୋବାଇଲ ବୋଲି ଏଇଟା ମୋର ମୋବାଇଲ ନାଇଁ ଏଇଟା ମୋର ବୁଢୀର ମୋବାଇଲ। ତମ ଭାଉଜର ମୋବାଇଲ। ଏଇ ଦେଖୁନ ତାଙ୍କର ଫଟୋ ଅଛି ଏଠି। ଯୋଡି ଭାଇନା ଏକ ନମ୍ବର ଏକ ନମ୍ବର ବାବୁ ପଇସା ଟା ଏବେ ହବ ନାହିଁ। କିଏ ଭାଇନା? ଏଇଟା ମୋର ମୋବାଇଲ ପଇସା ଧରି ନାହିଁ ଆଉ ଏଇଟା ମୋର ମୋବାଇଲ ନାହିଁ ଭାଉଜର ମୋବାଇଲ। ଭାଉଜ ଫୋନ ପେ ନାହିଁ? ଆରେ ଫୋନ ପେ ଅଛି ଯେ ମୁଇଁ ଅଛି ଫୋନ ପେ ଅଛି ଯେ ତାର କୋଡ ନମ୍ବର ଜାଣି ନାହିଁ ବାବୁ। ଏବେ ବି ତମେ ଫୋନ କଲେ ମତେ ଦିଅ ଲାଗିବ। ହଁ ନିଅ ଆଣିଦବ 155 ଟଙ୍କା ଦିଅ। ହେଲେ କାଲିକି ଦେଲେ ହବ ତ ବାବୁ? କାଲି ଦବ ନା ଦବ ବାକି ନାହିଁ ବାକି ନାହିଁ ନାଇଁ ବାକି ନାହିଁ ବାକି ନାହିଁ ପଇସା ଦେଇଦେବି ବାକି ନାହିଁ। ହଉ ଠିକ ଅଛି ଦିଅ। ବାଧା ସକାଳୁ ସବୁ ବାକି ହେଲେ କଣ କରିବି ଲାଗୁଛି ଦୋକାନ ସବୁ ଢାକି ଦେଇକି ପଳେଇବି ଲାଗୁଛି କଣ କରିବି ଲାଷ୍ଟକୁ। ମୋର ମୁଣ୍ଡ ଘାବରେଇ ଗଲାଣି ସକାଳ ସିଏ ଆଇଲା ବାକି ସିଏ ରାଗେ ସମସ୍ୟା ବାକି ଦୋକାନ ଆଜି ବନ୍ଦ କରି ଢାପି ଦେଲେ ହବ ନହେଲେ ଏମିତି ହେଲେ ହବ ନାହିଁ। ଟେନସନ ଲାଗିଲାଣି ପିଲା ଛୁଆ ସଂସାର ମୋର ମତେ ବାକି କେମିତି ଚଳିବ। ଜୟ ଜଗନ୍ନାଥ। ଲାଇକ୍ शेयर सब्सक्राइब ଲଭ୍ କର ହେ ବୁଢୀ କମେଣ୍ଟ କର। ଏମାନେ ଯାହା କହିଲେ ସେମାନେ ସେଇଆ କର।